ବାତ୍ୟା ସୁରକ୍ଷା ପଦକ୍ଷେପ। ବାତ୍ୟା ପରେ ନିରାପଦରେ ଘରକୁ ଫେରନ୍ତୁ। ଘରକୁ କେବଳ ସେତେବେଳେ ଫେରିବେ ଯେତେବେଳେ ଅଧିକାରୀମାନେ କହିବେ ଯେ ଏହା ସୁରକ୍ଷିତ ଅଛି। ସୁପାରିଶ କରାଯାଇଥିବା ମାର୍ଗ ବ୍ୟବହାର କରନ୍ତୁ। ତରବର ହୁଅନ୍ତୁ ନାହିଁ। ବିପଦ ପାଇଁ ଯାଞ୍ଚ। କ୍ଷତିଗ୍ରସ୍ତ କୋଠାଘର, ଭୁଶୁଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ଏବଂ ଦୁର୍ବଳ ଗଛରୁ ଦୂରେଇ ରୁହନ୍ତୁ। ପରିବେଶକୁ ଯତ୍ନର ସହିତ ଯାଞ୍ଚ କରନ୍ତୁ ଏବଂ ସୁରକ୍ଷା ଉପକରଣ ପିନ୍ଧନ୍ତୁ। ବ୍ୟବହାର କରିବା ପୂର୍ବରୁ ଉପଯୋଗିତାଗୁଡ଼ିକ ଯାଞ୍ଚ କରନ୍ତୁ। ଯାଞ୍ଚ ନ ହେବା ପର୍ଯ୍ୟନ୍ତ ପାୱାର ଆଉଟଲେଟ୍ ବ୍ୟବହାର କରନ୍ତୁ ନାହିଁ। ଗ୍ୟାସ୍ ଲାଇନ୍, ପାଣି ପାଇପ୍ ଏବଂ ଅନ୍ୟାନ୍ୟ ଉପଯୋଗିତା ପ୍ରତି ସତର୍କ ରୁହନ୍ତୁ। ନିରାପଦ ପାନୀୟ ଜଳ ବ୍ୟବହାର କରନ୍ତୁ। ରୋଗରୁ ରକ୍ଷା ପାଇବା ପାଇଁ କେବଳ ସିଝା କିମ୍ବା କ୍ଲୋରିନ୍ ବିଶୋଧିତ ପାଣି ପିଅନ୍ତୁ। ସହାୟତା ପାଇଁ କ୍ଷୟକ୍ଷତି ରିପୋର୍ଟ କରନ୍ତୁ। ସହାୟତା ଏବଂ ବୀମା ଦାବି ପାଇଁ କର୍ତ୍ତୃପକ୍ଷଙ୍କୁ କ୍ଷତିର କାଗଜପତ୍ର ସହିତ ରିପୋର୍ଟ କରନ୍ତୁ। ସହାୟତା ସେବା ଉପଲବ୍ଧ କରନ୍ତୁ। ପୁନଃ ନିର୍ମାଣରେ ସହାୟତା ପାଇଁ ସରକାର, ଏନ୍ଜିଓ କିମ୍ବା ସ୍ଥାନୀୟ ଗୋଷ୍ଠୀଙ୍କ ସହ ଯୋଗାଯୋଗ କରନ୍ତୁ। ସହାୟତାରେ ଧନରାଶି, ମଞ୍ଜି, ଉପକରଣ କିମ୍ବା ପଶୁପାଳନ ପୁନଃସ୍ଥାପନ ଦିଆଯାଇପାରେ। ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ସତର୍କତା। ଟିକା ନିଅନ୍ତୁ, ସ୍ୱଚ୍ଛତା ବଜାୟ ରଖନ୍ତୁ ଏବଂ ଦୂଷିତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପରିମଳ ଅଭ୍ୟାସ ପାଇଁ ସରକାରୀ ପରାମର୍ଶ ଅନୁସରଣ କରନ୍ତୁ। ସୁରକ୍ଷିତ ଭାବେ ଭଗ୍ନାବଶେଷ ସଫା କରନ୍ତୁ। ସତର୍କତାର ସହ ଆପଣଙ୍କ ଘର ଚାରିପାଖରୁ ଆବର୍ଜନା ବାହାର କରନ୍ତୁ। ପରିଷ୍କାର କରିବା ସମୟରେ ଗ୍ଲୋଭ୍ସ ଏବଂ ସୁରକ୍ଷା ଉପକରଣ ପିନ୍ଧନ୍ତୁ। ପୁନଃ ସଂଯୋଗ କରନ୍ତୁ ଏବଂ ଅପଡେଟ୍ ରୁହନ୍ତୁ। ପରିବାର ଏବଂ ପଡ଼ୋଶୀମାନଙ୍କୁ ଯାଞ୍ଚ କରନ୍ତୁ ଏବଂ ପୁନରୁଦ୍ଧାର ଖବର ଉପରେ ଅପଡେଟ୍ ରୁହନ୍ତୁ।